ଆଜି ହେଲା ଦୀପାବଳି, ନିଆଁ ଲାଗିକି ଧୂଆଁ ହେଇଯାଇଛି କମାଣ୍ଡ ବଜାରରେ ପାତ୍ରଗୁଡ଼ା। ଦେଖିବ କୋଉ ରେଟ୍ରେ ଧୂଆଁ ବ୍ଲାଷ୍ଟ ବି ହେଉଛି। ବହୁତ ମାତ୍ରା ଲୋକ ଆସିଲେ ରାଜନୀତି ଯିଏ ପାଖକୁ ଦେଖିବା କ'ଣ ହେଇଛି, ବହୁତ ଡର ତ ଲାଗୁଛି, ବ୍ଲାଷ୍ଟ ହେଉଛି। ଦମକଳ ଅଫିସ ବାଲା ଆସିଲେ ରୋଦନାଙ୍କୁ ବାପରେ ବାପ, ପୁରା ନୂଆ ବସରାମ। ଆଉ କ'ଣ ନୂଆ ଅଛି, ଆଉ କ'ଣ ନୂଆ ଅଛି, ସବୁ ଯାଇ ଧ୍ୱଂସ ହେଇଗଲା। ବହୁମାତ୍ରାରେ ନିଆଁ ଲାଗିଯାଇଛି, ଚାରିଟା ବସ୍ ଏକାଥରେ ନା ଜଳୁଛି। ଲୋକ ଆଜି ପୁଣି ଦୀପାବଳି ଏମିତି ଅବସ୍ଥା ଆଉ, ପୁରା ଆମର ଫାୟାର ମ୍ୟାନ୍ ଦମକଳ ବି ଲାଗି ପଡ଼ୁଛନ୍ତି ପୁରା। କଣ ହେଲା, କଣ ହେଲା ଏଇଠି ଆଦର୍ଶ ହେଇଗଲା। ଆମର ଦୁଇଟା କାର ରେଜିଷ୍ଟର ଆଉ ବସ୍ ଥିଲା, ସେ ଆସିକି କାଳୀ ପୂଜା ନ କରିଥିବାରୁ ସେ ବାଣ ଲଗେଇ ସେ ବସ୍ରେ କଣ କରିବେ ଭଳିଆ। ଜମାନିଆ ଲିଭିବାର ନାହିଁ, ଆହୁରି ଗୋଟେ କ'ଣ ବସ୍ ଚଲିଲାଣି, ଏକ ଦୁଇ ପାଞ୍ଚଟା, ଟୋଟାଲ ପାଞ୍ଚଟା ବସ୍ କ'ଣ ଲିଭି କରୁନାହାନ୍ତି ନା, ପାଣି ନାହିଁ ବୋଧେ। ଆରେ ଗାଜା ଗାଜା ହମାସ ବାପାରେ ବଢିଆ ପଲ୍ୟୁସନ ହବ। ସବୁ ଲାଗିଗଲା, ପାଉଁଶ ହେଇଗଲା, କଣ ଲିଭଉଛନ୍ତି ଇଞ୍ଜିନ ଯୋଉ ମୋବିଲ ଗୁଡାକ ଜଳୁନି କି ହିଟ ହେଇକିରି ବ୍ଲାଷ୍ଟ କରିକି ଜଳୁଛି ତାକୁ ଲିଭଉଛନ୍ତି। ଚାରିଟା ବସ୍ ହେଲା ଇ ମାତ୍ରରେ ଧୂଆଁ ଭାଇ ଦେଖ, ନିଆଁ ଲାଗିଛି କୋଉଠି, ପାଣି ମରା ହେଉଛି କୋଉଠି, ପଛ ପଛ ଟେପିଲି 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 ପଛ ପଛ, ହଁ ସେଇ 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 ବୁଲିଯା ବୁଲିଯା ଟା ଟା ଟା, ଆରେ ପଛ ଟାଲଟା ସେଇ ସେଇ ପଛରେ ଆ
ପାଣି ନାହିଁ ବହୁତ ଚେଷ୍ଟା କରେ ନିଆ ଲିଭେଇବାରେ କଥା ଲିଭେଇ କରୁନାହାନ୍ତି ସେପଟେ କ'ଣ ଜଳିଲାଲି ବସ୍ ଉତ୍ତୁ ଦେଖନ୍ତୁ ଭାଇ ମିଡ଼ିଆ ବାଲା ଆଇଛନ୍ ଦେଖନ୍ତୁ ଏବଂ ପ୍ରଶାସନ କହିବା ଯୁଗରେ ସ୍ଥାନୀୟ ପ୍ରଶାସନ ପହଞ୍ଚିବାବେଳେ ଲୋକାଲ ଆଇଏସି ଯିଏ ଅଛନ୍ତି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତ ଏକ ଦୁଇ ତିନି ଚାରି ପାଞ୍ଚଟା ବର୍ଷଟା ଲାଗେ ଆଉ ସାଙ୍ଗ କ'ଣ ହେଲା ଦେଖିଲୁ କହିଲୁ କ'ଣ କହିବି ଆଉ ବହୁତ ଦୁଃଖ ଲାଗୁଛି ପାଞ୍ଚଟା ସେକେଣ୍ଡ କାଟଟା ବର୍ତ୍ତମାନ ଆଜି ରଙ୍ଗ ହବାର ଥିଲା କାଳିମାଟିଆ ମାଲିକ ତାଙ୍କର ଫାଷ୍ଟ ଆମର ଫାଷ୍ଟ ବସ୍ଟା ଆମ ନାର କଥା ଜଣ ଭାଇ ତାଙ୍କର ହବ ଯୋଉ ମାନେ ମଝି ବସ୍ଟା ବହୁତ ଜଳୁଛି ଭଲ ଆଉ ବହୁତ ମାନେ ବସ୍ ମାଲିକ ବହୁତ ବଡ କ୍ଷତି ଏଇଟା ହେଲା କଣ ବସ୍ଟା ଫିଲ୍ଫିଲ୍ ନେଉଛନ୍ତି ନୂଆ କାର୍ଟା ବି ଏଇଟା ବି ନୂଆ କାର୍ଟା ପୁଣି ନା ଦେଖୁନୁ ଆଜ୍ଞା ଦେଖନ୍ତୁ ମାନେ ଗୋଟେ ମାନେ ସାମାନ୍ୟ ବସ୍ ନେଇ ଲିଭେଇ କରୁନାହାନ୍ତି ପ୍ରଶାସନ ଦେଖୁନୁ ଆଜ୍ଞା ଗାଡି ଉପରେ ଗାଡି ଲାଗୁଛି ପବନ ଯୋଉ ହଉନି କି ସେଥିପାଇଁ ବେଶୀ ଜୋର ଲାଗିଯାଉଛି ନା ଲିଭେଇଲେଣି ଏଇଟା ଲିଭ ହଉଥିଲା ଏଟା ପୁଣି ଲାଗିଲା ପୁଣି ଲାଗିଲା ଲାଗିବ ଆଜି ପୁଣି ଦୀପାବଳିରେ ଏମିତି ହବ ଗଲା ଆଉ ଭାଇ କ'ଣ କରିବା ଖାଇବା ମାନେ ବୋଲେ ଆସିଗଲେ ଚେଷ୍ଟା ଲାଗିଛି ଜାରି ରହିଛି ଦେଖିବାକୁ କ'ଣ ହଉଛି ସେପଟ ଭାଇ ନୂଆ ଲାଗିବାର ବ୍ୟସ୍ତ ଧୂଆଁ ହେବାର ବ୍ୟସ୍ତ ହଉ ଚାଲ ଆଉ ଦୀପାବଳି ମହଲ ପୁରା ଅଲଗା ଅଲଗା ପକରିବା ଆଉ ବାଣ ଫୁଟା ଚାଲିଛି ଆଉ ଖୁସି ଲାଗୁଛି ଦୀପାବଳି ସବୁଆଡ଼େ ଚାଲିଛି ଲିଚୁ ଲୁଚୁ ଲାଗିଛି ଲାଇଟ୍ ଫାଇଟ୍ ସବୁଆଡ଼େ ଆମେ ଏମିତି ଏନ୍ଜୟ କରୁଛୁ ବୁଲୁଛୁ ଆଉ ଚାଲ ଯିବୁ ଜାଣେ ବୁଲି ଜାଣେ ବୁଲାବୁଲି କରିକି ଦେଖିବୁ କ'ଣ କ'ଣ ବାଣ ଫୁଟା ଆମ ଷ୍ଟାର୍ଟ ହେଲା ଏବେ ଗୁଡ଼ଟା ଚାଲିଛି ଧୁମଧାମ ବାଣ ଫୁଟୁଛି ଆକାଶ ଛଡ଼ା ହେଲା ଆମର ଗୋଟେ ଦେଖିବାର ଉଡ଼ିକି ଯାଉଛି ଚାଲ ଚାଲ ଉପରକୁ ଉଠିଲା ଆଉ ଶେଷ ହେଲା
रही था ରିପୁନ ଲଗୁଛି ବମ୍ ଚମତ୍କାର ଓ ରଜ ଦେଶୀ କି ଅଧିକ ସାଉଣ୍ଡ ହଉଛି ବାଣ ମୁଁ ଆଣିଥା ଜାଣିଲୁ ଆଉ ଏମିତି ହେଲା ଏମିତି ଆମର ହେଲା କେମିତି କଣ ଲାଗୁ ଦୀପାବଳିରେ ଭାଇ ବହୁତ ଖୁସି ଆମେ ଖୁସି ମାନେ ବାଣ କେତେ ଫୁଟିଲେ କୋଉ ମାତ୍ରାରେ ଭାଇ କହିବାକୁ ଗଲେ 10,000 ପ୍ଲସ ବାଣ ଫୁଟି ସାରିଲାଣି ବାପରେ ବାପରେ ବମ୍ ଅଲଗା ପକାଇ ଛକ ଏଇଟା କଣ ଏଇଟା ଗଙ୍ଗା ଯମୁନା ଗଙ୍ଗା ଯମୁନା ଲାଗିଲା ସେଇଆକୁ କୁମ୍ପି ଭଳିଆ ହବ ନା କଣ ହେଲା ଏ ଭାଇ ପୁରା ଦେଖନ୍ତୁ ବାଣ ଫୁଟି ଗୋଟେ ଅବସ୍ଥା ଖରାପ ନା କଣ ମାନେ ବାଣ ପୁରା ଫୁଟି ଗୋଟେ ହାତ ପୋଲିବ ପୁରା ଦେଖୁଛ ବାବାର ବାରୁଦ ହାତ ଖାଲି ଡ୍ରେସ ମାରିଦେବି ମାନେ ହାତ ଖାଲି ଜଳିବ ହାତ ଜଳିବ ଏଇଟା କଣ ଭାଇ ଏଇଟା କୋଉ ଓମ ଗାଡିରେ ବସିକି ବସୁଛି ବମ୍ ଫୁଟି ଫୁଟି ଚାଲୁଛି ସେ ଓ
ଯାଉଛି।